ଆଉ ଆମର କୌଣସି କିଛି ଗଭର୍ଣ୍ଣମେଣ୍ଟ ଆମର ସାହାଯ୍ୟ ପତ୍ର କିଛି ଇଏ କରୁନାହିଁ। ଆମର ଧର୍ମଶାଳା ମଣ୍ଡଳର ମାଣତିରି ଗ୍ରାମ ପଞ୍ଚାୟତ, ବାରବାଟୀ ବାରବାଟୀ ପଞ୍ଚାୟତ। ଆଉ ସେଇଥିରେ ମୁଁ ଚାଷୀ ଜଣେ କହୁଛି। ଆଉ ଆମର କୌଣସି କିଛି ଗଭର୍ଣ୍ଣମେଣ୍ଟ ଆମର ସାହାଯ୍ୟ ପତ୍ର କିଛି ଇଏ କରୁନାହିଁ। ଆମର ଚାଷ ଭିତରେ ଧାନ, ବିରି, ମୁଗ, କୋଳଥ, ଆଉ ବାଜ୍ୟ ଫସଲ ଭିତରେ ହେଲା, ରବି ଫସଲ ଭିତରେ ହେଲା କୋବି, ଟମାଟର, ଝୁଡ଼ଙ୍ଗ, ଇଏ ଆଉ ଅନ୍ୟାନ୍ୟ ଇତ୍ୟାଦି ଫସଲ ଆମର ଆମଦାନୀ ହୁଏ। ଆମର ବାରବାଟୀ ମାର୍କେଟ ଆପଣ ଜାଣିଥିବେ। ଆଉ ବାରବାଟୀରେ ସବୁ କିଛି ଆମର ପନିପରିବା ମାର୍କେଟରେ ଆମର ଏଇସବୁ ଜିନିଷ ଇଏ ହେଉଛି। କିନ୍ତୁ ଆମର ଏତିକି ଚାଷୀମାନଙ୍କର ଦୁଃଖ, କୌଣସି କିଛି ଗୋଟେ ଶୀତଳ ଭଣ୍ଡାରଟିଏ ନାହିଁ। ଆଉ ସେଇ ଶୀତଳ ଭଣ୍ଡାରଟିଏ ହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟର କୌଣସି କିଛି ଆମ ପ୍ରତି ଯଦି ଚାଷ ଭିତରେ ଆମର ବିହନ, ସାର, ଔଷଧ, ଏଇସବୁ ଜିନିଷ ଯଦି ଆମକୁ କୌଣସି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆମେ କିଛି ବି ସୁଧେ ଉପକୃତ ହୁଅନ୍ତୁ। ଆଉ ଯଦି ଏତିକି ଯଦି ନ ହେଇପାରୁଛି, କ'ଣ କରିବେ? ଜମିବାଡ଼ି ତ ଇଏ ତ ଏମିତି ହେଇକିନି ସବୁ ପଡ଼ିଆ ପଡ଼ିଲାଣି। କିଛି ବି ସୁଦ୍ଧା ଆଉ ଆମଦାନୀ ହେବନି। ଆସ୍ତେ ଆସ୍ତେ ଧୀରେ ଧୀରେ ଯେଉଁମାନେ ବୟସ୍କ ଲୋକ ସବୁ ଚାଷ କରୁଥିଲେ, ତାଙ୍କର ଯେଉଁ ପୁଅ ଝିଅ ସବୁ ସବୁ ଯିଏ ଅଛନ୍ତି, ଛୋଟ ଛୋଟ ପିଲା ସବୁ ଅଛନ୍ତି, ସିଏ ଆଉ ଚାଷ ପ୍ରତି ଏତେ ଆଗ୍ରହ କରୁନାହାନ୍ତି। ଯଦିଓ ଆଗ୍ରହ କରିବା ପାଇଁ ଚାହୁଁଛନ୍ତି, ଦେଖିଲା ବେଳକୁ ତାଙ୍କ ପାଖରେ କୌଣସି ସରଞ୍ଜାମ ବି ସୁଧେ ନାହିଁ। ଆଉ ସେ ଧୀରେ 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 ଦାଦନ ଖଟିବା ପାଇଁ ବାହାରୁଛନ୍ତି ଆଉ କାମ ଧନ୍ଦା ଦୁନିଆ ଇଏ କରୁଛନ୍ତି। କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ତ ଆଉ ତ ଚାକିରି ଫାକିରି କିଛି ଦେଉନାହାନ୍ତି। ଆଉ କ'ଣ କରିବେ? ପେଟ ଲାଗି ସମସ୍ତେ ଇଏ ହେଉଛନ୍ତି। ଚାଷୀ ଏମିତି ହଇରାଣ ଅବସ୍ଥା ରହୁଛନ୍ତି। କୌଣସି ଜଳସେଚନର ଇଏ ନାହିଁ କି କୌଣସି ଔଷଧ ସାରର ଇଏ ନାହିଁ କି କୌଣସି ମଟର ଫଟର ବି ସୁଦ୍ଧା ଗୋଟେ ଦିଅନ୍ତେ ବି ସୁଦ୍ଧା, ତାହି ବି ସୁଦ୍ଧା କିଛି ନାହିଁ କି କିଛି ଦେଖିବାର ନାହିଁ।